ପାଇଁ ଆପଣମାନଙ୍କର ଯଦି ଏତେ ପଇସା ବଳୁଛି ନା, ଆପଣମାନଙ୍କର ଏତେ ପଇସା ବଳୁଛି, ଆପଣମାନେ ଦେଖିଥିବେ ଉଦିତ ଆପଣମାନଙ୍କର ଆପଣ ଥରେ ଖୋଲିଲି, ଥରେ ଖୋଲିଲି, ଏବେ ପୁରା ତା ଭାଇରାଲ। ବାପା ମା କହିଛନ୍ତି, ତା ବାପା ମାର କିଛି ପ୍ରୋବ୍ଲେମ ନାହିଁ ତ ଓଡ଼ିଶାବାସୀର କାହିଁକି ପ୍ରୋବ୍ଲେମ ହେଉଛି? ତାର ଡେଲି ଡେଲି ଅଭ୍ୟାସ ହେଇଗଲାଣି। ତାର ଗୋଟେ ମାତ୍ର ଉଦ୍ଦେଶ୍ୟ, ସେ କେମିତି ଭାଇରାଲ ହେବ ନା କମି। ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ହେଇଥିଲା ସାହୁ ଭାଉଜ ଉପରେ। ତ ସାହୁ ଭାଉଜ ଯେଉଁ ଭିଡ଼ିଓ କରୁଛି, ବହୁତ ସାରା ଲୋକ ବହୁତ କଥା କହୁଛନ୍ତି। କହୁଛନ୍ତି କି ତାର ବାପା ମା ନାହାନ୍ତି କି, ତା ବାପା ମା ଦେଖୁନାହାନ୍ତି କି, ତା ଭାଇ ଭଉଣୀ ଦେଖୁନାହାନ୍ତି କି ବୋଲିକି ଏତେ ସବୁ ମାନେ ତା କମେଣ୍ଟ ମାଧ୍ୟମରେ ମୁଁ ଯାହା ଦେଖିଲି, ସମସ୍ତେ ତାକୁ ଗାଳି କରୁଛନ୍ତି। ଆକ୍ଚୁଆଲି ଆପଣମାନେ ଯେଉଁ ତାକୁ ଗାଳି କରୁଛନ୍ତି, କେତେ ଦୂର ଠିକ୍ ହେଲା ଆଜ୍ଞା? ଦେଖନ୍ତୁ ଏଇଠି ମୁଁ, ସିଏ ଭୁଲ କରିଛି, ହଁ ମାନୁଛି, ସିଏ ଗୋଟେ ଭୁଲ କରିଛି ସେ। କିନ୍ତୁ କାହିଁକି କରୁଛି? ଆପଣମାନଙ୍କ ପାଇଁ ବୋଲିକି ସିଏ ଆଜି ଷ୍ଟେଜ୍ ଉପରକୁ ଯାଉଛି। ଆପଣମାନେ ସେମିତି ଡିମାଣ୍ଡ କରୁଛନ୍ତି କି ଏମିତି ନାଚିଲେ ଆମେ ତାକୁ ଦେଖିବୁ କି ଆମେ ଏମିତି କରିବୁ ବୋଲିକି। ଯେଉଁ କମିଟି ମାନେ ଭାଇ ଭଉଣୀ ଯେତେ ବି ଅଛନ୍ତି, ଯେଉଁ ଗାଁର ହଉ, ଯେଉଁ ଦେଶର ସହର, ଆମ ଓଡ଼ିଶାରେ ତ ସବୁଠି ଏବେ ଯାତ୍ରା ପାର୍ଟିକୁ ସମସ୍ତଙ୍କେ ନେଉଛନ୍ତି। କିନ୍ତୁ ଦେଖ, ଏଠି ଯେଉଁ ଆଇଟମ୍ ଗାର୍ଲ ନେଉଛନ୍ତି, ଆପଣମାନେ ସେମିତି ଡିମାଣ୍ଡ କରୁଛନ୍ତି ବୋଲିକି ସିଏ ସେମିତି ଡ୍ୟାନ୍ସ କରୁଛି। ଆଉ ଗୋଟେ କଥା ଏଠି ବି ବଡ଼ କଥା, ତା ବାପା ମା କ'ଣ ନାହାନ୍ତି ବୋଲିକି କମେଣ୍ଟ ବି କହୁଛନ୍ତି। ତା ବାପା ମା କ'ଣ କହିଛନ୍ତି? ହୁଏତ ତା ବାପା ମା ତାଙ୍କୁ କହିଛନ୍ତି, ସାହୁ ଭାଉଜକୁ ତା ବାପା ମା କହିଛନ୍ତି କି ତୁ ନଙ୍ଗଳା ହେଇକି ଡ୍ୟାନ୍ସ କଲେ ପଇସା କମେଇବୁ, ଓଡ଼ିଶା ସାରା ସମସ୍ତେ ଜାଣିବେ, ଭାଇରାଲ ହେବୁ ବୋଲିକି। ହଁ, ଆଉ ଗୋଟେ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ସାହୁ ଭାଉଜ କହିଛି କି ଥରେ ଦେଖେଇଲି, ଓଡ଼ିଶା ସାରା ଭାଇରାଲ ହେଲି, ଆଉ ଥରେ ଦେଖେଇବିନି ବୋଲି କହିଛି, କହିଥିଲା। କିନ୍ତୁ ଫିର୍ ଆଉ ଗୋଟେ ଷ୍ଟେଜ୍ରେ ଆପଣମାନେ ଦେଖିଥିବେ, ପୁଣି ଦେଖେଇଲା। ମାନେ କୁହନ୍ତୁ, ଏଇଠି ତା ବାପା ମାଆର ଭୁଲ ବୋଲି ବି ନୁହେଁ କି ତାର ବି ଭୁଲ ନୁହେଁ। ଯେହେତୁ ଓଡ଼ିଶାବାସୀ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେମିତି ଭିଡ଼ିଓ ଦେଖିବା ପାଇଁ ଆଉ ସେମିତି ଲୋକଙ୍କୁ ନେବା ପାଇଁ। ଆପଣମାନଙ୍କର ଯଦି ଏତେ ପଇସା ବଳୁଛି ନା, ଆପଣମାନଙ୍କର ଏତେ ପଇସା ବଳୁଛି, ଆପଣମାନେ ଦେଖିଥିବେ, ଉଦିତ ଭାଇ ଜଣେ କାଲି ଗୋଟେ ତାଙ୍କ ଭିଡ଼ିଓରେ ଆଣିଥିଲେ ବୃଦ୍ଧାଶ୍ରମର। ସେ ଯଦି ଏତେ ସବୁ ତୁମର ପଇସା ବଳି ଯାଉଛି, ସେ ପଇସା ତୁମେ ସେ ବୃଦ୍ଧାଶ୍ରମରେ ଲଗାଅ, କେଉଁ ଦୁଃଖୀ ଗରିବମାନଙ୍କୁ ଦିଅ। ଆପଣମାନେ ଯେଉଁ ଏଇଭଳିଆ ନଙ୍ଗଳା ନାଟ୍ୟ କରୁଛନ୍ତି ଗାଁ ମାନଙ୍କରେ, ସେଇଟା କ'ଣ ଠିକ୍ ହେଉଛି? ଭୁଲ ଆପଣମାନଙ୍କର। ଆପଣମାନଙ୍କର ଦେଶ, ଆପଣମାନଙ୍କର ଦେଶ ତ ନୁହଁ, ଆପଣମାନଙ୍କର ଗାଁ ମାନଙ୍କରେ ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁମାନେ ଯାତ୍ରା ପାର୍ଟି ମଗାଉଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି, କରାଉଛନ୍ତି, କରୁଛନ୍ତି ର ଭୁଲ ନାହିଁ ଆଜ୍ଞା କେତେବେଳେ ବି। ଆପଣମାନେ ଗାଁରେ କମିଟି ମାନେ, ଆପଣମାନେ ଯଦି ତମମାନେ ଚାହିଁବନି କି ଏମିତି ଲୋକକୁ ଆମେ ଏମିତି କରିବୁନି ବୋଲିକି ଯଦି ଆପଣମାନେ ଚାହିଁବେ, ସେମାନେ କେମିତି ତମ ଷ୍ଟେଜକୁ ଯିବେ କୁହନ୍ତୁ? ଆପଣମାନେ ସେମିତି ଗୋଟେ, ଆପଣମାନେ ଦେଖିଥିବେ, ଗଜପତି ଭାଇ ଯେତେବେଳେ ସେଇ ସାହୁ ଭାଇଜ ସହିତ କଥା ହେଇଥିଲେ, ସେମାନେ ବି କହିଥିଲେ କି ଦର୍ଶକ ସେମିତି ଦେଖିବାକୁ ଚାହୁଁଛନ୍ତି ବୋଲିକି। ପୁଣି ଆପଣମାନେ ଦେଖୁଛନ୍ତି, ଆପଣମାନେ ସଦା ଖାଉଛନ୍ତି, ଆପଣମାନେ ସଦୁଛନ୍ତି। ଏଇଟା କେତେ ଦୂର ଠିକ୍ ହେଲା ଆଜ୍ଞା? ଦେଖନ୍ତୁ, ବହୁତ ଲୋକ କହୁଛନ୍ତି କି ତା ବାପା ମା କ'ଣ ଦେଖୁନାହାନ୍ତି, ତାର କ'ଣ ଭାଇ ଭଉଣୀ କେହି ନାହାନ୍ତି, ତାର ଇଜ୍ଜତ ବୋଲି ନାହିଁ ବୋଲିକି। ଆଜ୍ଞା ଦେଖନ୍ତୁ, ହୁଏତ ତା ବାପା ମା ତାକୁ କହିଥିବେ କି ଏମିତି ଡ୍ୟାନ୍ସ କଲେ ଆଉ ଏମିତି ନାଁ କମେଇବୁ, ଏମିତି ପଇସା କମେଇବୁ ବୋଲିକି ତା ବାପା ମା କହିଥିବେ। ଓଡ଼ିଶାବାସୀର କ'ଣ ଫାଟୁଛି? ଆପଣମାନଙ୍କର ଯଦି ଦେଖିବାର ନାହିଁ କି ଯାହା ବି ହଉ, ଏତେ ଯଦି, ମୋର ଗୋଟେ କଥା କହିବାର ଅଛି, ତୁମମାନଙ୍କର ଯଦି ଏତେ ପଇସା ବଳୁଛି ନା, କେଉଁ ବୃଦ୍ଧାଶ୍ରମରେ ଦିଅନ୍ତୁ, କେଉଁ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ଏମିତି ଯେଉଁ ନଙ୍ଗଳି ନାଚ କରୁଛନ୍ତି, ଏଇଟା କ'ଣ ଠିକ୍ ହେଉଛି କୁହନ୍ତୁ? ଆପଣଙ୍କ ନାଁ ଖରାପ ହେଉଛି, ଆମଙ୍କର କମ୍ୟୁନିଟି ଖରାପ ହେଉଛି, କମ୍ୟୁନିଟି ଖରାପ ହେଉଛି। ଆପଣମାନେ ବୁଝିପାରୁନାହାନ୍ତି, ଖାଲି ଗାଳି କରୁଛନ୍ତି କି ସାହୁ ଭାଉଜ ଖରାପ କଲା, ନିଶା ମହାରଣା ଖରାପ କଲା। ସେମାନେ କାହିଁକି ଆସିଲେ? ଆପଣମାନେ ସେମିତି କହୁଛନ୍ତି ନଙ୍ଗଳା ହେଇକି ନାଚ ବୋଲିକି, ସେଇଥିପାଇଁ ସେ ନାଚୁଛି। ଆପଣମାନେ ଦେଖନ୍ତୁ, ଗୋଟେ ପକ୍ଷରେ କେବେ ଭୁଲ ନଥାଏ। ଦେଖନ୍ତୁ, ସେ ଝିଅମାନେ କହୁଛନ୍ତି କି ଆମକୁ ସେ କମ୍ୟୁନିଟିର ସେ ଦର୍ଶକ ଚାହୁଁଛନ୍ତି କି ଆମକୁ ଏମିତି ଡ୍ୟାନ୍ସ କରିବା ବୋଲି। ତ ଆପଣମାନେ ଏଇଠି ଭାବନ୍ତୁ। ହଁ, ମୁଁ ବି ମାନୁଛି, ସେମିତି ଡ୍ୟାନ୍ସ କରିବାର ନଥିଲା। କିନ୍ତୁ ସେମାନେ ଯେଉଁ କରୁଛନ୍ତି, ହୁଏତ ତାଙ୍କ ବାପା ମା କହିଥିବେ। ଆପଣମାନେ ଖାଲି ଓଡ଼ିଶାବାସୀ ଝାଟି ପିଟି ହେଉଛନ୍ତି, ତାଙ୍କ ନ୍ୟୁଜ୍ ଦେଖୁଛନ୍ତି, ତାଙ୍କ ଡ୍ୟାନ୍ସ ଦେଖୁଛନ୍ତି, ତାଙ୍କର ଆପଣମାନଙ୍କର ଏତେ ବି